ଦେଖନ୍ତୁ ସାଙ୍ଗମାନେ, ଗୋଟେ ବୁଢ଼ା ବାବା। ସେମାନେ ବର୍ତ୍ତମାନ କ'ଣ ଲେଖା ହେଇଛି, ମୋ ଗାଁ ଗାନ୍ଧିଜୀ ବାର୍ତ୍ତା ସାଇକେଲ ଯାତ୍ରା। ସେମାନେ ବର୍ତ୍ତମାନ ସାଇକେଲ ଯାତ୍ରା କରିକି ଆସିଛନ୍ତି ବହୁତ ଦୂରିଆରୁ। ସେ ବର୍ତ୍ତମାନ ଟିକେ ଯାଇଛନ୍ତି ଘରକୁ, ଟିକେ ଚାହା ଫା ଟିକେ ପିଇକିନା ଆସୁଛନ୍ତି। ତାଙ୍କୁ ଟିକେ ପଚାରିବା, କେତେ ଦିନ ହେଲାଣି ସାଇକେଲ ଯାତ୍ରା କରୁଛନ୍ତି। ତାଙ୍କଠୁ ଟିକେ କ'ଣ ବାର୍ତ୍ତା ଟିକେ ନେବା। ଦେଖନ୍ତୁ ସାଙ୍ଗମାନେ, ବୁଢ଼ା ବାବା ଏଥର ଆସିଗଲେ, ତାଙ୍କୁ ପଚାରିବା। ବୋବା, ମୋ ଗାଁ ଗାନ୍ଧିଜୀ ବାର୍ତ୍ତା ସାଇକେଲ ଯାତ୍ରା ବିଷୟରେ ଟିକେ କିଛି କହିବେ? ହଁ। କୁହନ୍ତୁ। ଆଚ୍ଛା, ମୋ ନାଁ ହେଉଛି ଗଙ୍ଗାଧର ଦତ୍ତ, ଗାନ୍ଧୀ ଦୂତ ଗଙ୍ଗାଧର ଦନ୍ତା। ଆଠମଲ୍ଲିକ ର ବାସୁଦେବପୁର ପଞ୍ଚାୟତ। ତ ମୁଁ ବିନିକେଇ ଅଞ୍ଚଳକୁ ଯାଇଥିଲି, ଏ ଯେଉଁ ବର୍ଷା ହେଇଛି, ବନ୍ୟା ଅଞ୍ଚଳ ଦେଖିବା ପାଇଁ। ସେମାନେ ସବୁ ମୋତେ ନିମନ୍ତ୍ରଣ କରିଥିଲେ। ତେଣୁ ବନ୍ୟା ସହିତ ସେଠି ଜାମୁଡୁଳିରେ ଗୋଟିଏ ସାପ୍ତାହିକ ହାଟ ବର୍ଷେ ହେଲା ସେଠି ନୂତନ କରାଯାଇଛି ମାଆମାନଙ୍କ ଯୋଗୁଁ। ତେଣୁ ସେ ହାଟର କେମିତି ଭାବରେ ଉନ୍ନତି ହେବ, ସେ ବିଷୟରେ ମାଆମାନେ ମୋତେ ମଧ୍ୟ କହିଲେ। ମୁଁ ସେଠି ଗଲି ଆଉ ସେଠି ବର୍ତ୍ତମାନ ସେ ହାଟଟି ଖୁବ୍ କମ୍ ହେଲେ ମଧ୍ୟ ସୁରୁଖୁରୁରେ ଚାଲିଛି। ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଘର ପାଇଁ ମଧ୍ୟ ଆସିଛି, କିନ୍ତୁ ପଞ୍ଚାୟତ ଦୁର୍ବଳ ଓ ଅନ୍ୟମାନଙ୍କ ଦୁର୍ବଳ ଯୋଗୁଁ ସେ ପଇସାଟା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ତେଣୁ ମୁଁ ସେ ଲୋକଙ୍କ ସାଙ୍ଗରେ ବସିଲି। ସେଠି ଗ୍ରୁପ୍ ଅଛନ୍ତି, ସେଠି ସେ ଗ୍ରୁପ୍ ମା ମାନଙ୍କ ଯୋଗୁଁ ସେ ହାଟ ହୋଇଥିଲା। ତେଣୁ ସେମାନେ କହିଲେ, ଆମେ ବେକାର ହେଇ ରହିଛୁ, ତେଣୁ କ'ଣ କରାଯିବ? ତେଣୁ ସେମାନେ ସିଲେଇ ସେଣ୍ଟର ପାଇଁ ମୋତେ କହିଲେ। ମୁଁ ସେମାନଙ୍କୁ ଏକାଠି କଲି ଆଉ ତୁମ ମୁଠି ଭିକ୍ଷାରେ, ତୁମେ ନିଜ ଚାନ୍ଦାରେ ଯଦି ତୁମେ କରିବ, ତାହେଲେ ସହଯୋଗ କରାଯିବ। ତେଣୁ ମାଆମାନେ ସେମାନେ ରାଜି ହେଲେ ଏବଂ ସେଠି ଯେଉଁ ବେକାରୀ ଯେଉଁ ଝିଅ ବୋହୂମାନେ ଅଛନ୍ତି, ସେମାନଙ୍କୁ ସର୍ଭେ କରି ଲିଷ୍ଟ କରାଯାଇଛି। ମୁଁ ପୁଣି ଆଠମଲ୍ଲିକ ବ୍ଲକକୁ ଯାଇ ବିଡ଼ିଓଙ୍କ ସାଙ୍ଗରେ ବା ଅନ୍ୟମାନଙ୍କ ସଙ୍ଗେ ପରାମର୍ଶ କରିବି। କରିକି ସେମାନେ କେମିତି ରୋଜଗାର କରିବେ, ସେଥିପାଇଁ ମୁଁ ଉଦ୍ୟମ କରିବି ବୋଲି ପ୍ରତିଶ୍ରୁତି ଦେଇକି ଆସିଛି। ଏଇ ଗାନ୍ଧୀ ବାର୍ତ୍ତା ଏଇ ଗାନ୍ଧୀ ବାର୍ତ୍ତା 2016 ଅକ୍ଟୋବର ମାସରୁ ମୁଁ ସାଇକେଲ ଧରି ଚାଲିଛି। ଏ ବହୁତ ସୋନପୁର ଆଉ ତାପରେ ମୁଁ କୋରାପୁଟ, କଳାହାଣ୍ଡି ସାରି ପୁଣି ପୂର୍ବାଞ୍ଚଳରେ ପୁରୀ, କୋଣାର୍କ, ଚନ୍ଦ୍ରଭାଗା ମଧ୍ୟ ସାଇକେଲରେ ଯାଇପାରି ଲୋକ ବାର୍ତ୍ତା ପହଞ୍ଚେଇଛି। ପୁଣି ଯେଉଁଠି ମାଆମାନେ ଡାକୁଛନ୍ତି ବା ଅନ୍ୟମାନେ ସମସ୍ୟା ନେଇ ଡାକିଲେ, ମୁଁ ସେ ଚେଷ୍ଟା କରୁଛି ସେଠି ପହଞ୍ଚିବା ପାଇଁ। ତେଣୁ ଆଜି ମୁଁ ଯେ ଜାମୁଡୁଳି ବିନକେଇରୁ ଫେରିଲା ବାଟରେ ଆମ ଜଣେ ଯୁବକ ଖୁବ୍ ଉତ୍ସାହିତ ହୋଇ ମୋ ପାଖରେ ପହଞ୍ଚନ୍ତି। ଏ ସେମାନେ ସେମାନେ ବହୁତ ଖୁସି ଏବଂ ଯୁବକମାନଙ୍କ ଭିତରେ ସେ ବହୁତ ଚେତନା ଜାଗ୍ରତ ଲୋକ। ସେଇ ଗାଁଟା ହେଉଛି ଅଇଡ଼ା, ଏଇ ଗାଁଟା ହେଉଛି ଦେଖ। ଅଳଥ, ଅଳଥ, ଅଳଥ। ଗାଁଟା ହେଉଛି ଉଲଥୁ। ସେ ଉଲଥୁ ବାଟରେ ସେ ଯୁବକ ମୋତେ ଭେଟିଲେ। ଭେଟିକି ମୋତେ କହି ବହୁତ ଖୁସି ହେଲେ। କହିଲେ, ମୁଁ ନିଶା ବର୍ଜନ କରିଛି, ମୁଁ ନିଶା କିଛି ଖାଉନାହିଁ, ମୁଁ ଅନ୍ୟମାନଙ୍କୁ ମଧ୍ୟ ନିଶା ଖାଇବା ପାଇଁ ମନା କରୁଛି। ଆପଣ ଟିକେ ସେ ପିଲାମାନଙ୍କୁ ମୁଁ କେବେ ଡାକିବି ଆଉ ଆପଣ ଟିକେ ବୁଝେଇଲେ ଆଉ ଟିକେ ଭଲ ହେବ କହିଲେ। ମୁଁ ବହୁତ ଖୁସି ଅଛି। ପୁଣି କିଛି ଦିନ ପରେ ପୁଣି ଏଠିକି ଆସିବି ଆଉ ସେ ଯୁବ ସଂଘ ସାଙ୍ଗରେ ଆମେ ଯୁବଶକ୍ତି ଏଠି ନିର୍ମାଣ କରିବୁ ବୋଲିକି। ଏଇଭଳିଆ ଯଦି ଆମ ଯୁବକମାନେ ସ୍ୱେଚ୍ଛାରେ ଯଦି ବାହାରିବେ, ନିଶ୍ଚୟ ଭାବରେ ନିଶାମୁକ୍ତ ବି ହୋଇପାରିବ। ଆଉ ମାଆମାନେ ମୁଠି ଭିକ୍ଷାରେ ତ ସଫଳତାର ସହିତ କାମ କରୁଛନ୍ତି। ଆମ ଆଠମଲ୍ଲିକରେ ଛଅଟି ପଞ୍ଚାୟତରେ ଆମର ନୂତନ ସାପ୍ତାହିକ ହାଟ ମା ବାବୁର ଯୋଗୁଁ ହୋଇପାରିଛି। ତେଣୁ ଯାହା ହଉ, ଆଜି ମୁଁ ଖୁସିରେ ଅଛି ଜୟ ଜଗନ୍ନାଥଙ୍କ କରୁଣାରୁ। ମୁଁ